ତ ସାଙ୍ଗମାନେ, ଆଜି ଆମେ ଗୋଟିଏ ମୋଷ୍ଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କୋକୋକୋଲାର ପାଞ୍ଚଟି ମୋଷ୍ଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ତ ପ୍ରଥମ ଫ୍ୟାକ୍ଟଟି ହେଉଛି, ସାଙ୍ଗମାନେ, ପ୍ରଥମେ କୋକୋକୋଲାକୁ ଜନ୍ ପେମ୍ବର୍ଟନ୍ ନାମକ ଜଣେ ବ୍ୟକ୍ତି 1886ରେ ମେ 8ରେ ବନେଇଥିଲେ ଆଟଲାଣ୍ଟାରେ। ତ କୋକୋକୋଲାର ସଫଳତା ପାଇବାର 2 ବର୍ଷ ପୂର୍ବରୁ ହିଁ ମୃତ୍ୟୁବରଣ କରିଥିଲେ। ଏହାକୁ ପ୍ରଥମେ ମୁଣ୍ଡବଥା ପାଇଁ ବନା ହୋଇଥିଲା। ପରେ ଏହା ଧୀରେ ଧୀରେ ଫେମସ୍ ହେବାକୁ ଲାଗିଲା। ତ ଦ୍ୱିତୀୟ ଫ୍ୟାକ୍ଟଟି ହେଉଛି, କୋକୋକୋଲା ହେଉଛି ଦୁନିଆର ପ୍ରଥମ ଡ୍ରିଙ୍କ, ଯାହାକି 1985ରେ ମହାକାଶଚାରୀମାନେ ସ୍ପେସ୍କୁ ନେଇଥିଲେ ଏବଂ ସେଠାରେ ପ୍ରଥମେ ଏହି ଡ୍ରିଙ୍କକୁ ଟେଷ୍ଟ କରିଥିଲେ। ତ ତୃତୀୟ ଫ୍ୟାକ୍ଟଟି ହେଉଛି, 1903 ଠାରୁ କୋକୋକୋଲାରେ 9 ମିଲିଗ୍ରାମ କୋକେନ୍ ମିଶାଉଥିଲେ। କିନ୍ତୁ ଏବେ ନ୍ୟୁ ଜର୍ସିର ଗୋଟିଏ କମ୍ପାନୀ କୋକେନ୍ ପତ୍ରରୁ କୋକେନ୍ କାଢ଼ି ନେଇ କୋକେନ୍ ପତ୍ରକୁ କୋକୋକୋଲାକୁ ଦେଇଦିଏ। ତ ଚତୁର୍ଥ ଫ୍ୟାକ୍ଟଟି ହେଉଛି, କୋକୋକୋଲା ଏବେ ବି ଦୁଇଟି ଦେଶରେ ବିକ୍ରି ହୁଏ ନାହିଁ। ତ ସେଇ ଦେଶ ଗୁଡ଼ିକ ନାମ ହେଲା ସାଉଥ କୋରିଆ ଏବଂ କ୍ୟୁବା। ତ ପଞ୍ଚମ ଫ୍ୟାକ୍ଟଟି ହେଉଛି, କୋକୋକୋଲା ଦୁନିଆର ପ୍ରଥମ କମ୍ପାନୀ, ଯାହାକି 500 ବ୍ରାଣ୍ଡର ମାଲିକ। ତ ସାଙ୍ଗମାନେ, ଏହିପରି ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଓଡ଼ିଆ ଆମେଜିଂ ଫ୍ୟାକ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ହଁ, ସେୟାର କରିବାକୁ ମଧ୍ୟ ଭୁଲିବେନି।